ଆପଣଙ୍କ ଧୈର୍ଯ୍ୟ ନାହିଁ, ଆପଣଙ୍କ ଧୈର୍ଯ୍ୟ ନାହିଁ, ଆପଣ କଣ ଆଲୋଚନା କରିବେ? ଆପଣଙ୍କ ଧୈର୍ଯ୍ୟ ଆଗ ଧୈର୍ଯ୍ୟ। ବର୍ତ୍ତମାନ ଆମର ଯେଉଁଟାକୁ ଆମେ ବିଶ୍ୱାସ କରିକି ଆସିଛୁ, ଆଜି ପୁରୀ ସହରରୁ ମୁଁ କହୁଛି, ପୁରୀ ସହରରେ ଆଜି ଗୋଟିଏ ଦୋକାନ ଖୋଲା ନାହିଁ, କୌଣସି କପେ ଚା ମିଳିବନି, ଶ୍ରୀଜଗନ୍ନାଥଙ୍କ ନୀତି ବନ୍ଦ ଅଛି, ସବୁ ଅଛି। ସେମାନେ ଆଜି ଯଦି ତାକୁ ଆମେ ତ ଯାହା ଦେଖୁଛୁ, ସେମାନେ ଚିକେନ ବିରିୟାନି ଖାଉଛନ୍ତି, ତାକୁ ଆସିକିରି ପୁରୀ ସହରରେ କରିକି ଦେଖେଇଛନ୍ତି, ଡରେଇକିରି ରଥ ମାସ ଦିଅନ୍ତୁ। ମୁଁ କଣ କହୁଛି, ଆପଣ ଚ୍ୟାଲେଞ୍ଜ କରୁଛି, ଆଜି ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ କରୁଛି, ଆପଣ କୌଣସି ଗର୍ଭିଣୀ ସ୍ତ୍ରୀ ଲୋକକୁ ପରାଗ ସମୟରେ ବାହାରେ ଠିଆ କରନ୍ତୁ ଏବଂ ଗର୍ଭସ୍ଥ ସନ୍ତାନ କଣ ହଉଛି ତାହା ସାର୍ବଜନୀନ କଣ ଟିକେ ଅନୁରୋଧ କରିବି ଯେ ଆପଣ ଟିକେ ସମୟ ଦିଅନ୍ତୁ ଜ୍ୟୋତିର୍ବିଦକୁ, ସିଏ ତାଙ୍କର କଥାକୁ ଉପସ୍ଥାପନ କରିସାରନ୍ତୁ, ନିଶ୍ଚିନ୍ତ ମୁଁ ଆପଣଙ୍କ ପାଖକୁ ଆସିବି ଏବଂ ଆଜ୍ଞା ସେ ପ୍ରଶ୍ନର ଉତ୍ତର ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଜାଣିବି। ଅନ୍ତତଃ ପକ୍ଷେ ଟିକେ ସମୟ ଦିଅନ୍ତୁ ଜ୍ୟୋତିର୍ବିଦ, ତାଙ୍କର ଆପଣଙ୍କୁ ଉତ୍ତର ରଖିସାରନ୍ତୁ। ଆଜ୍ଞା ଶ୍ରୀଯୁକ୍ତ ଯେଉଁମାନେ ଏହାକୁ ବିଶ୍ୱାସ କରୁନାହାନ୍ତି, ମୁଁ ଆପଣଙ୍କ ମାଧ୍ୟମରେ ତାଙ୍କୁ ବିନମ୍ର ଅନୁରୋଧ କରୁଛି, ନିବେଦନ କରୁଛି, ସେମାନେ ବର୍ତ୍ତମାନ ପରାଗ ସମୟରେ ତାଙ୍କର ଯିଏ ନିଜର ଅତି ନିଜର ଲୋକ ଅଛନ୍ତି ଗର୍ଭବତୀ ସ୍ତ୍ରୀ, ତାଙ୍କୁ ନେଇକି ବାହାରେ ଠିଆ କରନ୍ତୁ ପରାଗ ପରେ, ଏବଂ ତାଙ୍କର ଗର୍ଭସ୍ଥ ସନ୍ତାନ ଉପରେ କ'ଣ ପ୍ରଭାବ ପଡ଼ୁଛି ସେଟା ଭବିଷ୍ୟତ କହିବ, ସେଇଟା ତ ବିଜ୍ଞାନ ସମସ୍ତ ହେଇଯିବ। ଆଚ୍ଛା ଦ୍ୱିତୀୟ କଥା, ଆପଣ କଥା କହିଦେଉନାହାନ୍ତି, ଆପଣ କଥାକୁ ଆଇଦେଉନାହାନ୍ତି, ଆପଣ କଣ ଆଲୋଚନା କରିବେ? ଆପଣ ଧୈର୍ଯ୍ୟ ନାହିଁ, ଆପଣଙ୍କ ଧୈର୍ଯ୍ୟ ନାହିଁ, ଆପଣ କଣ ଆଲୋଚନା କରିବେ ମୋ ସାଙ୍ଗରେ? ଆପଣଙ୍କ ଧୈର୍ଯ୍ୟ ନାହିଁ, ଆପଣ କଥା ଶୁଣିଲେ ଧୈର୍ଯ୍ୟ ନାହିଁ, ଆପଣ କଣ କହିବେ? ଆପଣ ଆପଣ କଣ ଆପଣଙ୍କ ପିତୃପିତାଙ୍କ ପ୍ରତି କହିଥିଲେ? ଆପଣ ବାପା ଆପଣ କଣ ଶିଖେଇଲେ? ଆପଣ ବାପା ତାଙ୍କ ବାପା ଶିଖେଇ ଆପଣ କଣ ଏଇ ଆପଣଙ୍କ ଧୈର୍ଯ୍ୟ ନାହିଁ।